ଅଛି ଯାହା ପାଖରେ ତାର ଚିନ୍ତା ଅଧିକ ଚୋର ନେଇ ଯିବ ଦିନେ ତ ଭାଙ୍ଗି ଦେଇ ସିନ୍ଦୁକ ନଥିଲେ ନଥାଉ ଆମର ଗୋଟେ କଣା ପଇସା ସୁଖରେ ଦୁଃଖରେ ଆମକୁ ଜଗନ୍ନାଥ ଭରସା କଳି ଯୁଗ ଶେଷ ହବଲ ମୋର ଲବଙ୍ଗ ଲତା ମୋ ସାଥିରେ କଳି କରୁଛୁ କହ କାହିଁ ଅଯଥା जगन्नाथ परी ठाकुर आउ जगते नहीं भाई बंधु सखा सीए तो पुओ आमरी पाई।